ସ୍ୱାଗତ ବିଜ୍ଞାନ କାଳାଂଶକୁ। ପିଲେମାନେ, ଆମେ ପଢ଼ୁଛୁ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଆଜି ପଢ଼ିବା ମ୍ୟାଗ୍ନେସିୟମ୍ ପାତରୁ କିପରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ସୃଷ୍ଟି। ଏହା ଏକ ରାସାୟନିକ ପରିବର୍ତ୍ତନ। ପିଲାମାନେ, ମ୍ୟାଗ୍ନେସିୟମ୍ ଏଇ ଯେଉଁ ତାର ଦେଖୁଛ, ଏ ପାତ ଦେଖୁଛ, ଏହା ଆମର ବିଜ୍ଞାନ କାରରେ ଉପଲବ୍ଧ। ପିଲାମାନେ, ଏହା ଏକ ଧାତବ ପଦାର୍ଥ। ଏହା ଅତି ସହଜରେ ହାତରେ ମଧ୍ୟ ଛିଣ୍ଡେଇ ହେବ। ତାହେଲେ ପିଲେ, ଆମେ ସ୍ପିରିଟ୍ ବତୀଟେ ନେବା କଥା। ସ୍ପିରିଟ୍ ବତୀ ଘରେ ନଥାଏ, ଲେବ୍ରେ ଥାଏ। ମହମବତୀଟେ ଜଳାଗଲା। ବର୍ତ୍ତମାନ ଦେଖିବା, ଏଇ ମ୍ୟାଗ୍ନେସିୟମ୍ ପାତଟିକୁ ଆମେ ହାତରେ ଧରିକି ଆମେ ଯଦି ତାକୁ ଗରମ କରିବା, ତେବେ ତାହେଲେ ଆମ ହାତଟି ଗରମ ହୋଇଯିବ, ତାତିବ। ଆଉ ଏହା ଏକ ଏପରି ଏକ ନରମ ଧାତବ ପଦାର୍ଥ, ଯାହାକି ଅତି ସହଜରେ ଭାଙ୍ଗି ହୁଏ। ଏଇ ଯେଉଁ ଦେଖୁଛ ତମେ, ଗରମ କରାଯାଉଛି। ଗରମ ହେଲା ପରେ ତାହା ଅଳ୍ପ ସମୟ ପରେ କ'ଣ ହେଉଛି ଦେଖ ପରିବର୍ତ୍ତନ। କିଛି ସମୟ ନିଆଁରେ ଗରମ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଜଳିବନି। ତଥାପି ତାକୁ କିଛି ସମୟ ଉତ୍ତପ୍ତ କଲା ପରେ ଏହି ମ୍ୟାଗ୍ନେସିୟମ୍ ପାତଟି କ'ଣ ହେବ? ଜଳି ଉଠିବ। କେମିତି ଜଳି ଉଠିବ ଦେଖିବା। ଦେଖ, ପରୀକ୍ଷା କରାହେଉଛି। ଏମିତି ଡିଆସିଲି ଯେଉଁ ତମେ ବାଣ ଫୁଟଉଛ, ଯେଉଁ ଡିଆସିଲି ତମେ ଦେଖିଛ, ଡିଆସିଲି ଜଳିଯାଏ, ଏମିତି ଦେଖ ଜଳିକି ଗୋଟେ ରିବନ୍ ଫିତା ପରି ସେ ଧାତବ ପଦାର୍ଥ ହେଲେ ମଧ୍ୟ ଜଳି ଉଠିଲା। ଜଳିଗଲା ପରେ ତାହା ପୁରା ପାଉଁଶ ହୋଇଯିବ। ପିଲେ, ତଳେ ଯେଉଁ ରଖାଗଲା ପାଉଁଶ ହୋଇଗଲା। ତାହା ଏକ ନୂତନ ପଦାର୍ଥ। ଏଇ ନୂତନ ପଦାର୍ଥର ନାମ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍।